ବହୁ ବାଦ ବିବାଦ ପରେ ବଡ଼ଦାଣ୍ଡରେ ଗଡ଼ିଲା ମହାବାହୁଙ୍କ ରଥ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ପ୍ରଥମେ ଦେଇଥିବା ରାୟକୁ କଲେ ପରିବର୍ତ୍ତନ। ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କ ସହ ନବଦିନାତ୍ମକ ଯାତ୍ରାରେ ମାଉସୀ ଗୁଣ୍ଡିଚାଙ୍କ ଘରକୁ ଗଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ହେଲେ ଏବେ ବି ରହସ୍ୟ ଘେରରେ ରଥଯାତ୍ରା ବନ୍ଦ କରିବା ପାଇଁ ହୋଇଥିବା ପିଟିସନ ପଛର କାହାଣୀ। ଏବେ ବି ସନ୍ଦେହର ସର୍କଲ ଭିତରେ ପ୍ରଥମେ ହାଇକୋର୍ଟ ଓ ତାପରେ ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ ପାଇଁ ପିଟିସନ କରିଥିବା ଓଡ଼ିଶା ବିକାଶ ପରିଷଦ। ଏହି ଏନ୍ଜିଓ ଓଡ଼ିଶାରେ କ'ଣ କ'ଣ ବିକାଶ କରିଛି? ରଥଯାତ୍ରା ମାମଲାରେ ସୁପ୍ରିମକୋର୍ଟରେ ଲଢ଼ିବାକୁ ଦେଶର ବଡ଼ ବଡ଼ ଓକିଲଙ୍କୁ ନିଯୁକ୍ତ କରିବା ପାଇଁ ଓଡ଼ିଶା ବିକାଶ ପରିଷଦ ଅର୍ଥ କେଉଁଠୁ ପାଇଲା? ରଥଯାତ୍ରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଯାଇଥିବା ଓଡ଼ିଶା ବିକାଶ ପରିଷଦ ସକାଶେ କିଏ ଅର୍ଥ ଖର୍ଚ୍ଚ କରିଛନ୍ତି? ସୁପ୍ରିମକୋର୍ଟରେ ଓଡ଼ିଶା ବିକାଶ ପରିଷଦର ଆଡଭୋକେଟଙ୍କ ଯୁକ୍ତି ସହ ରାଜ୍ୟ ସରକାର ନିଯୁକ୍ତି କରିଥିବା ଆଡଭୋକେଟଙ୍କ ଯୁକ୍ତି ସମାନ କେମିତି ହୋଇଗଲା? ଓଡ଼ିଶା ବିକାଶ ପରିଷଦର ବାର୍ଷିକ ଆୟ ଓ ବ୍ୟୟ କେତେ? ଏହା ପଞ୍ଜୀକୃତ କି ନୁହେଁ? ପ୍ରତି ବର୍ଷ ଏନ୍ଜିଓର ଅଡିଟ୍ ହେଉଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏହା ସହ ରଥଯାତ୍ରାକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ଆବେଦନ ହେବାର 15 ଦିନ ପୂର୍ବରୁ ଜୁନ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ସୁଶାନ୍ତ ପାଢ଼ୀଙ୍କ ସମସ୍ତ କଲ୍ ହିଷ୍ଟ୍ରି ଯାଞ୍ଚ କରାଯାଉ ଏବଂ ସୁଶାନ୍ତଙ୍କ ସମେତ ତାଙ୍କ ପରିବାର ସଦସ୍ୟଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ଆବଶ୍ୟକ ବୋଲି ବିରୋଧୀ ଦାବି କରିଛନ୍ତି। ଏବେ ଏବେ ମଧ୍ୟ ଗଜପତି ମହାରାଜା ଅନେକ କଥା ମଧ୍ୟ ଲୋକଲୋଚନକୁ ଆଣିଛନ୍ତି ଏବଂ ଆ ପଛରେ କିଏ, ଯଦି ରାଜ୍ୟ ସରକାର କହୁଛନ୍ତି ତାଙ୍କ ପଛରେ ନାହାନ୍ତି ଓଡ଼ିଶା ବିକାଶ ପରିଷଦରେ ବା ଏ ଯେଉଁ ରଥଯାତ୍ରାକୁ ବନ୍ଦ କରିବା ଷଡ଼ଯନ୍ତ୍ର ପଛରେ ନାହାନ୍ତି, ତାହେଲେ ତା ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ସୁଶାନ୍ତ ପାଢ଼ୀଙ୍କର କଲ୍ ରେକର୍ଡ଼ ମାସେ ଦେଢ଼ ମାସ ବ୍ୟାପିକି ତାର କଲ୍ ରେକର୍ଡ଼କୁ ଯାଞ୍ଚ କରନ୍ତୁ ଏବଂ ତାକୁ ପବ୍ଲିକ୍ କରନ୍ତୁ ଯେ ତା ପଛରେ କିଏ ଅଛି ଏବଂ କିଏ କିଏ ତାଙ୍କ ଯୋଗାଯୋଗରେ ଥିଲେ। ସେ ଅନୁଷ୍ଠାନ କୁଆଡ଼ୁ ଏତେ ଟଙ୍କା ଆଣିଲା, କିପରି ଭାବରେ ସୁପ୍ରିମକୋର୍ଟ ଗଲା ଏବଂ ସୁପ୍ରିମକୋର୍ଟରୁ ଚ୍ୟାଲେଞ୍ଜ କରିକି ତାକୁ ବନ୍ଦ ମଧ୍ୟ କରାଇବାର କିଛି ଆଂଶିକ ସଫଳ ହୋଇଥିଲେ। ତ ଏଇ ଅଭିଯୋଗର ଏଇ ଅଭିଯୋଗକୁ ଭିତ୍ତିହୀନ କୁହାଯାଇ ନପାରେ, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। କାରଣ ଇଏ ଓଡ଼ିଶା ମାଟିର ଗର୍ବ ଏବଂ ଓଡ଼ିଶା ମାଟିର ଆତ୍ମସମ୍ମାନର କଥା ଯେ ରଥଯାତ୍ରାକୁ ଏ ସରକାର ବନ୍ଦ କରିବା ପାଇଁ ଏତେ ବଡ଼ ଯେ ଚକ୍ରାନ୍ତ କରିପାରନ୍ତି ତାହା କଳ୍ପନା ବି କରିହେଉନାହିଁ, ଇଏ ଅବିଶ୍ୱସନୀୟ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ, ଆଉ ରଥଯାତ୍ରା ଓଡ଼ିଶା ଇତିହାସ ଓ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ। ତେଣୁ ଜଗନ୍ନାଥଙ୍କ ଅଗଣିତ ଭକ୍ତଙ୍କର ଭାବାବେଗ ସହ ଖେଳ ଖେଳିଥିବା ଚକ୍ରାନ୍ତକାରୀ କେଉଁମାନେ, ତାହା ଉପରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ସେ ରତ୍ନ ଭଣ୍ଡାର ରହସ୍ୟ ହଉ ବା ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବାର ଚକ୍ରାନ୍ତ ହଉ, ଏହାର ଏକ ବିଧିବଦ୍ଧ CBI ତଦନ୍ତ ନିଶ୍ଚିତ ଆବଶ୍ୟକ। ତଦନ୍ତ ହେଲେ ଅନ୍ତତଃ ଦୋଷୀ ଦଣ୍ଡିତ ହେଲେ ଭବିଷ୍ୟତରେ କେହି ନବ୍ୟ କଳା ପାହାଡ଼ ସୃଷ୍ଟି ହୋଇପାରିବେ ନାହିଁ। ଆଉ ଗୋଟିଏ ଦିନ ପରେ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବେ ଭାବ ବିନୋଦିଆ ଠାକୁର ଜଗନ୍ନାଥ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ କାଳିଆ ସାଆନ୍ତଙ୍କର ବାହୁଡ଼ା ଯାତ୍ରା। ହେଲେ ରଥଯାତ୍ରା ବନ୍ଦ ପାଇଁ ହୋଇଥିବା ଷଡ଼ଯନ୍ତ୍ର ଉପରୁ କେବେ ପରଦା ଉଠିବ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେଉଁମାନେ ଓଡ଼ିଶା ବିକାଶ ପରିଷଦ ପଛରେ ରହି ଗୋଟି ଚାଳନା କରୁଥିଲେ? ଏଭଳି ଅଗଣିତ ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ଓ ଦୀପକଙ୍କ ସହ ରସୁନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ।